ହ୍ୟାଲୋ ହାଇ ନମସ୍କାର ଜୟ ଜଗନ୍ନାଥ ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମ ପାଖରେ ପାଳିଆ ବନ୍ଧାର ଭିଡ଼ିଓ ପାଳିଆ ବନ୍ଧାର ପୁରା କଥାରେ ମହାଯୁଦ୍ଧ ଚାଲିଛି ତିନି ତିନିଟା ଭାଗ ଆସିଛନ୍ତି ଗୋଟେ ହେଲା ତନ୍ମୟ ଭାଇବେଟର ଆଉ ଗୋଟେ ହେଲା ଭଦ୍ରାଣୀ ମ୍ୟୁଜିକ୍ ଆଉ ଗୋଟେ ହେଲା ଫାୟାର ମିକ୍ସି ତାଙ୍କ ମଧ୍ୟରେ ପୁରା ଭୀଷଣ କମ୍ପିଟିସନ୍ ଚାଲିଛି ଆଉ ଭିଡ଼ିଓର ମାଧ୍ୟମରେ ଆପଣଙ୍କୁ ଦେଖେଇବୁ ଭିଡ଼ିଓଟି କେମିତି ଲାଗୁଛି କୁହନ୍ତୁ ଆଉ ପ୍ରଥମ କରି ନୂଆ ଚ୍ୟାନେଲକୁ ଆସିଥିବାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାନ୍ତୁ ଆଉ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ ତୋ ଷ୍ଟାଇଲ୍ ଦେଖି ହଉଛି ମୁଁ କଟକ କହି।